ଆପଣମାନେ ଇଲେକ୍ସନର ରେଜଲ୍ଟ ନିଜ ମୋବାଇଲରେ ଦେଖିବା ପାଇଁ eci.nic.in ଏ ୱେବସାଇଟ୍ଟି ସର୍ଚ୍ଚ କରନ୍ତୁ ଗୁଗଲରେ। ଆପଣମାନଙ୍କୁ ଦେଖାଯାଉଥିବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରେ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ ଏହିଭଳି ଏକ ପେଜ୍ ପଳାଇ ଆସିବ। ଏଠାରେ ଆପଣ ଦେଖିପାରୁଥିବେ PCT CI ରେଜଲ୍ଟ ୱେବସାଇଟ୍। ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ପାର୍ଲାମେଣ୍ଟ ଓ ବିଧାନସଭାର ରେଜଲ୍ଟ ଦେଖିପାରିବା ପାଇଁ ପାର୍ଲାମେଣ୍ଟରେ ଦେଖିବା ପାଇଁ ଏସି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜର ଷ୍ଟେଟ୍ ଓ ଡିଷ୍ଟ୍ରିକ୍ଟ ଅନୁସାରେ ସର୍ଚ୍ଚ କରିବା ପାଇଁ ଏଠାରେ କନଷ୍ଟିଟ୍ୟୁସନ ଭାବରେ କ୍ୟାଣ୍ଡିଡେଟ୍ ମାରନ୍ତୁ। ଏଠାରେ ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଆପଣ ଏଠାରେ କେଉଁ ପାର୍ଲାମେଣ୍ଟ ତାହେଲେ ବିଧାନସଭା ମଣ୍ଡଳୀ କେଉଁ ବିଧାନସଭା ମଣ୍ଡଳୀ ସେଥି ସର୍ଚ୍ଚ କରିନିଅନ୍ତୁ। ଆମର ଜୟପୁର, ଯେହେତୁ ଜୟପୁର ସିଲେକ୍ଟ କରିନେଉଛି। ଏଠାରେ କିଛି ଏବେ ରେଜଲ୍ଟ ଆସିନାହିଁ, ଏହା ଆସିବ। ଏହା ଲାଇଭ୍, ପୁରା ଲାଇଭ୍। ମୁଁ ବ୍ୟାକ୍ କରିନେଉଛି। ଏବେ ବିଧାନସଭା ମଣ୍ଡଳୀର ଦେଖିବା ପାଇଁ ଲୋକସଭା 10 ମଣ୍ଡଳୀ ପିସି ଉପରେ କ୍ଲିକ୍ କଲେ ଆପଣ ବିଧାନସଭା ମଣ୍ଡଳୀ ଦେଖିପାରିବେ। ଏଠାରେ କେତୋଟି ରେଜଲ୍ଟ ପଳାଇ ଆସିଲାଣି ଦେଖିପାରୁଥିବେ। ଏବେ ଭାରତୀୟ ଜନତା ପାର୍ଟି ଟ୍ରେଣ୍ଡିଂ କରୁଛି, ଆପଣମାନେ ଦେଖିପାରୁଥିବେ। ଉପରେ 9ଟି ତ ରେଟିଂ ଅଛି 9ଟି। ଏବେ ଆମେ ଏହା ନିଜ ଷ୍ଟେଟ୍ର ଦେଖିବା ପାଇଁ ଏଠାରେ ସିଲେକ୍ଟ କରିନିଅନ୍ତୁ ଷ୍ଟେଟ୍। ଓଡ଼ିଶା ସିଲେକ୍ଟ କନଷ୍ଟିଟ୍ୟୁଏନ୍ସି ଧର ଭୁବନେଶ୍ୱର ହିଁ ସିଲେକ୍ଟ କରିନେଉଛି। ଏଠାରେ ରେଜଲ୍ଟ ଆସିନାହିଁ, ରେଜଲ୍ଟ ଆସିଯିବ ଖୁବ୍ ଶୀଘ୍ର। ଏହିଭଳି ଭାବେ ଆପଣ ଦେଖିପାରିବେ ରେଜଲ୍ଟ। ଏଠାରେ ଆଉ ଏକ ଅଛି ପାର୍ଟି ୱାଇଜ୍, କେଉଁ ଦଳ କେତେ ଜିତି ଅଛି ଆପଣ ଦେଖିପାରିବେ। ଏବେ ତ ଆସିନାହିଁ, ଆସିବ ଖୁବ୍ ଶୀଘ୍ର ପଳାଇ ଆସିବ। ଆପଣ ଦେଖିପାରିବେ ଏଠାରେ ଆମର ଓଡ଼ିଶାର କେଉଁ ପାର୍ଟି କେତେଟା ଭୋଟ୍